ଗଞ୍ଜାମ ଆଲିଆବାଦ ବାଲୁଘାଟରୁ ବାଲି ଚୋରାଚାଳଣ ମାମଲାର କୋଦଳା କୋର୍ଟରେ ଶୁଣାଣି ଗଞ୍ଜାମ ତହସିଲ ଅନ୍ତର୍ଗତ ଆଲିଆବାଦ ବାଲୁଘାଟ ଯାହା କୃପାସିନ୍ଧୁ ମୁଦୁଲିଙ୍କ ନାଁରେ ଲିଜ୍ ରହିଛି ସେଠାରେ ମଧ୍ୟ ବଡ଼ମାଧପୁର ବାଲିଘାଟ ଭଳି ନକଲି ୱାଇଫର୍ମରେ ବାଲି ଚୋରାଚାଲାଣ ହୋଇଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା ଯାହାକୁ ନେଇ ଗଞ୍ଜାମ ଥାନାରେ ଲିଜ୍ ଧରି କୃପାସିନ୍ଧୁ ମୁଦୁଲିଙ୍କ ସମେତ ମଙ୍ଗରାଜ ବେହେରା ଏବଂ କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ନାମରେ ଆଉ ଏକ ମାମଲା ରୁଜୁ ହୋଇଥିଲା ଏହି ମାମଲାର ଅଧିକ ତଦନ୍ତ ପାଇଁ ଗଞ୍ଜାମ ଥାନା ପୁଲିସ୍ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେଇ ଜେରା କରିବ ବୋଲି ଜଣାପଡ଼ିଛି ତେବେ କେତେ ଦିନ ପାଇଁ କୋର୍ଟରେ ରିମାଣ୍ଡ ଆବେଦନ କରିବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ ମାମଲାରେ ପୂର୍ବରୁ ଚାରି ଅଭିଯୁକ୍ତଙ୍କୁ ତିନିଦିନିଆ ରିମାଣ୍ଡରେ ନେଇ ବହୁ ତଥ୍ୟ ସଂଗ୍ରହ କରିଛି କୋଦଳା ପୋଲିସ ପୂର୍ବରୁ ଅଭିଯୁକ୍ତଙ୍କୁ ଗୋଟିଏ ମାମଲାରେ ଶର୍ତ୍ତମୂଳକ ଜାମିନ୍ ମିଳିସାରିଛି ତେବେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଏକାଧିକ ମାମଲା ରହିଥିବାରୁ କେହି ଜେଲ୍ରୁ ମୁକୁଳି ପାରି ନାହାନ୍ତି ଘଟଣାରେ ଅନ୍ୟ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି ବଡ଼ମାଧପୁର ବାଲୁଘାଟର ଲିସ୍ଧାରୀ ଘଟଣା ପରଠାରୁ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ଫେରାର ଭୁବନେଶ୍ୱର ବାଲିଅନ୍ତାର ଶରତ ବେହେରା ସମ୍ପର୍କରେ ପୋଲିସ ଟେର୍ ମଧ୍ୟ ପାଇପାରିନାହିଁ